ସାମଲ, ମୁଁ ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରୁ ଜୁନ 2020 ମସିହାରେ ରିଟାୟାର୍ଡ କରିଛି। ମୁଁ ଏବେ ଗାଁର ବୋହୁ, ମୋତେ ତ ବହୁତ ଖୁସି ଲାଗୁଛି କାରଣ ମୁଁ ଏ ଗାଁର ବୋହୁ। ମୁଁ ଏଠି ଅତିଥି ସତ୍କାର କରିବା କଥା, କିନ୍ତୁ ମୋତେ ଏ ଗାଁର ପିଲାମାନେ ସେମାନେ ମୋତେ ଗୁରୁ ହିସାବରେ ପୂଜା କରୁଛି, ଏଇଟା ମୋ ପାଇଁ ବଡ଼ ଗୌରବର କଥା। ଛାତ୍ରଛାତ୍ରୀମାନଙ୍କୁ ମୋର ମେସେଜ ହେଲା, ଗୁରୁ ଦିବସ ଗୋଟିଏ ଦିନ ପାଳନ କରାଯାଏ ନା, ପ୍ରତିଦିନ ହିଁ ହେଉଛି ଗୁରୁ ଦିବସ। କାହିଁକି ନା ଗୁରୁ ପୂଜନ, ଗୁରୁଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଛାତ୍ରମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଗୁରୁଙ୍କ ପାଇଁ ଛାତ୍ର ହେଲେ ଈଶ୍ୱର ସମାନ, ସେଥିଲାଗି କହୁଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଗୁରୁଙ୍କୁ ଏକାଧାରରେ ତିନି ରୂପରେ ଦେଖାଯାଏ, ଗୁରୁ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିବିଧ ରୂପ ତାଙ୍କର। ଏବଂ ଆହୁରି ମଧ୍ୟ କୁହାଯାଇଛି ଗୁରୁଙ୍କୁ ନ ଗଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ନର ଦେହ ଧାରଣ କଲେ ମଧ୍ୟ ସେ ହେଲେ ଈଶ୍ୱର ସଦୃଶ, କାରଣ ଈଶ୍ୱର କୃପା ବିନା ମନୁଷ୍ୟ କୌଣସି କ୍ଷେତ୍ରରେ ସଫଳତା ଲାଭ କରେନି। ସେହିଭଳି ଯଦି ଗୁରୁ କୃପା ନ ରହିବ, ଛାତ୍ର ତା ଜୀବନରେ କେବେ ଭଲ ମଣିଷ ହୋଇପାରିବନି ବା ଭଲ ବାଟରେ ଯାଇପାରିବନି। ତେଣୁ ଯାହା ଯେତେ ଯାହା କଲେ ମଧ୍ୟ ଗୁରୁ କୃପା ହେଉଛି ଛାତ୍ରମାନଙ୍କ ପାଇଁ ଶିଷ୍ୟମାନଙ୍କ ପାଇଁ ଶ୍ରେଷ୍ଠ। ସାମଲ, ଏଇ ଗାଁରେ ମୋ ଘର, ଆମରି ଗାଁ ନାଁ ବାହାଦୁର ନଗର। ଆଜି ବର୍ତ୍ତମାନ ଯୁଗରେ ମୋବାଇଲ ଯୋଉ ଡିଷ୍ଟାନ୍ସ କରିଦେଇଛି ଛୁଆମାନଙ୍କ ପାଖଠୁ ପାଖରୁ ଗୁରୁମାନଙ୍କୁ, ଆଜି ଆମେ ସେଥିପାଇଁ ଗୋଟେ ଗୁରୁ ପୂଜନ ଆୟୋଜନ କରିଛୁ। ଏଠି ସମସ୍ତଙ୍କୁ ଛୁଆମାନଙ୍କୁ ବି ଡାକିକି ଏବଂ ଆମେ ସମସ୍ତେ ଆମର ଗୁରୁମାନଙ୍କୁ, ଯେଉଁମାନେ ବି ଆମର ପୂର୍ବରୁ ଯେଉଁମାନେ ଯେଉଁ ଗୁରୁମାନେ ଥିଲେ ଦେହାନ୍ତ କରିଛନ୍ତି, ଏମାନଙ୍କୁ ଏଠି ପୂଜା କରାଯାଉଛି। ତେଣୁ ଗୁରୁ ଶିଷ୍ୟର ପରମ୍ପରାଟିକୁ ଏଠି ପୁଣି ବଞ୍ଚିତ ରଖିବା ପାଇଁ ପ୍ରୋଗ୍ରାମଟି ଆଜି କରାଯାଇଛି। ସାର୍, ମେସେଜ କ'ଣ? ସମସ୍ତେ ବର୍ତ୍ତମାନ ଯେମିତି ଗୁରୁ ଛାତ୍ରଙ୍କର ଡିଷ୍ଟାନ୍ସ ଦୂରତା ହେଇଯାଇଛି, ସମସ୍ତେ ଏଇ ଜିନିଷଟିକୁ ନଜର କରନ୍ତୁ କେମିତି ଗୁରୁ, କାରଣ ଆମେ ସିନା ମୋବାଇଲରୁ ପାଠ ପଢି ଦେଉଛେ, କିନ୍ତୁ ଗୁରୁ ଯେଉଁ ଶିକ୍ଷା ଦେବେ, ତାଙ୍କର ଯେଉଁ ସଂସ୍କାର ଶିଖିବା ଆମେ ସେ ଜିନିଷ ଫୋନ ଦ୍ୱାରା ଆମେ ପ୍ରୋଗ୍ରାମ ସେଥିପାଇଁ ପିଲାମାନେ ଦେଖନ୍ତୁ, ଜାଣନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ କ'ଣ ଅଛି। ମୃତ୍ୟୁଞ୍ଜୟ ସାମଲ, ବାହାଦୁର ନଗରର ବାସିନ୍ଦା। ସାର୍, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ସାର୍, ପ୍ରଥମ ଥର ପାଇଁ ଆମ ଗାଁରେ ଗୋଟେ ଆୟୋଜନ କରାଗଲା ଗୁରୁ ପୂଜନ। ଆମେ ଅଳ୍ପ ସମସ୍ତେ ଜାଣିଛେ ମୁଖ୍ୟ କଥା ହେଉଛି ଗୁରୁମାନଙ୍କର ଯୋଉ ସାଧନା, ସେମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ସେମାନେ ନିଜ ମାତୃଭାବକୁ ନେବେ, ନିଜ ପିଲାଙ୍କୁ ଆଲୋକିତ କରିବେ, ଭଗବାନଙ୍କ ଦୂର ହେବ, ସେଇ କଥାଟା କେମିତି ବଞ୍ଚି ରହିବେ ସେ ପରମ୍ପରା। କାରଣ କରୋନା ସମୟ ଯୋଉ ଆସିଲା, ଶିଷ୍ୟ ସମ୍ପର୍କ ବା ପ୍ରତ୍ୟକ୍ଷ ପାଠପଢ଼ା, ଶ୍ରେଣୀଗୃହରେ ପାଠପଢ଼ା ସେ ଦୂରେଇଗଲା, ସେଥିପାଇଁ ପରୋକ୍ଷ ଭାବରେ କେମିତି ସେମାନଙ୍କ ମଧ୍ୟରେ ସମ୍ପର୍କ ରହିପାରିବ ତାକୁ ମନେ ପକାଇଦେବା ପାଇଁ, ସେମାନଙ୍କର ଅବଦାନକୁ ମନେ ପକାଇବା ପାଇଁ, ଏବଂ ଯେଉଁ ଦୁଇଟି ଗୁରୁ ଏବଂ ଶିଷ୍ୟ ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ସୁସମ୍ପର୍କ ବଳରେ ଜ୍ଞାନ ଲୋକର ପରିବ୍ୟାପ୍ତି ହେବ ଏବଂ ଆଗକୁ ବଢ଼ିବେ, ସେହି କଥାଟିକୁ ଆମେ ଉଜ୍ଜୀବିତ କରି ରଖିବା ପାଇଁ ଏ ପ୍ରୟାସ କରିଛୁ। ଆଗାମୀ ଦିନରେ ଆକୁ ଆଉ ଟିକେ ନୂଆ ରୂପରେଖ ଦେବୁ ଏବଂ ଆମ ଅଞ୍ଚଳରେ ଆମ ବ୍ଲକରେ ମୁଖ୍ୟତଃ ଯେଉଁମାନେ କୃତି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ, ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ପାଇଁ ମଧ୍ୟ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଦେବୁ ଏବଂ ପୁରସ୍କାରର ବ୍ୟବସ୍ଥା କରିବୁ।